ଆଗଗାଡ଼ିକୁ କେନ୍ଦ୍ର କରି ଉତ୍ତେଜନା, ଉଭୟ ପକ୍ଷ ଆହତ। ଜଗତପୁର ଥାନା ପାଗଫାଣ୍ଡିରେ ଉଭୟ ପକ୍ଷଙ୍କ ଅଭିଯୋଗ ଅନୁଯାୟୀ ଦୁଇଟି ମାମଲା ରୁଜୁ। କଟକ ଜିଲ୍ଲା ଜଗତପୁର ଥାନା ପଶ୍ଚିମ କଛ ଗ୍ରାମର ଅଭିଯୋଗକାରିଣୀ ଖୁସିଦା ଖାତୁନ ଜଗତପୁର ପୋଲିସର ଅଭିଯୋଗ କରିଛନ୍ତି ଯେ ତାଙ୍କ ଜମିକୁ ସେହି ଗ୍ରାମର ଅୟୁବ ମହମ୍ମଦ ଚୋର ଜବରଦସ୍ତ ଦଖଲ କରୁଛନ୍ତି। ଏନେଇ କୋର୍ଟର ଅୟୁବଙ୍କ ବିରୁଦ୍ଧରେ ବିଭିନ୍ନ ସିଭିଲ ସୁଟ୍ କେସ୍ ଦୀର୍ଘ 30-35 ବର୍ଷ ଧରି ଚାଲୁଅଛି। ପୁନର୍ବାର ଆଜି ଅୟୁବ ଖୁସିଦା ଖାତୁନଙ୍କ ଜମିରେ ଜବରଦସ୍ତ ଘର କରିବାରୁ ଖୁସିଦା ପ୍ରତିବାଦ କରିଥିଲେ। ଏଥିରେ ଉତ୍ତେଜିତ ହୋଇ ଅୟୁବଙ୍କ ପରିବାରର ସଦସ୍ୟମାନେ ମିଳିତ ହୋଇ ଖୁସିଦା ଖାତୁନଙ୍କୁ ମାରଧର ଓ ଟଣାଭିଡ଼ା କରିଥିଲେ। ଅଭିଯୋଗ ପାଇବା ପରେ ଜଗତପୁର ପୋଲିସର ଭାଗାଭାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଏଠି ଠେଲା ପେଲାରେ ଉଭୟ ପକ୍ଷ ଆହତ ହୋଇଥିବାରୁ ଜଗତପୁର ଥାନା IIC ନିର୍ଦ୍ଦେଶ କ୍ରମେ ବାଘାଫାଣ୍ଡିରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଅଭିଯୋଗକାରିଣୀ ଖୁସିଦା ଖାତୁନ ଅଭିଯୋଗ କରିଛନ୍ତି ଯେ ଏହି ମାମଲା 30-35 ବର୍ଷ ଧରି ଲାଗି ରହିଥିଲା ବେଳେ ଜଗତପୁର ଥାନା ଏହାକୁ ଏକ ସିଭିଲ ସୁଟ୍ ମାମଲା, ଏଥିରେ ପୋଲିସର କିଛି ଭୂମିକା ନାହିଁ ବୋଲି ଆଡ଼େଇ ଦେଇଛି। ଜନସାଧାରଣଙ୍କ ପ୍ରତିକ୍ରିୟା ଜଗତପୁର ପୋଲିସ ଅତୀତରେ ବହୁ ବଡ଼ ବଡ଼ ଘଟଣା ସମାଧାନ କରିଛି। ପୋଲିସ ଚାହିଁଲେ ଏହି ଛୋଟ ଘଟଣାଟି ସବୁଦିନ ପାଇଁ ବନ୍ଦ ହୋଇ ଉଭୟ ଗୋଷ୍ଠୀଙ୍କ ଭିତରେ ଶାନ୍ତି ଫେରି ଆସିବ। କଣ ହେଇଛି ଆପଣଙ୍କର ସମସ୍ୟା? ଜମି ବାଡ଼ି ବିଷୟରେ ମାମଲା, ସେ କବଲା କରିଦେଲେଣି 76 କବଲା କରିକି ନେଇଛନ୍ତି। ଆମକୁ ହରିଆଣା, ଆମେ ଷ୍ଟେ ଅର୍ଡ଼ର କରିଛୁ, ତାକୁ ମାନୁନାହାନ୍ତି। ସାର୍ ଯାଇ ରୋକୁଛନ୍ତି, ତାକୁ ବି ମାନୁନାହାନ୍ତି। କାଲି ସାର୍ ଯାଇ ରୋକିଲେ, ତା କଥା ମାନୁନାହାନ୍ତି। ବଡ଼ ସାର୍ଙ୍କର କଥା କୋଉ ସାର୍ କଲେ? ସାର୍ ମାନେ କି ପୋଲିସ ନା କୋଉ ସାର୍? ନାଇଁ, ପୋଲିସ କଥା ମାନୁନାହାନ୍ତି, ତାଙ୍କ କଥା ବି ମାନୁନାହାନ୍ତି। କଣ ହେଇଛି? ତାପରେ ଷ୍ଟେ ଅର୍ଡ଼ର ଅଛି, ସେ ଘର ଗାଧୁଆ ଘର ପାଇଖାନା ଘର ତିଆରି କରିବାକୁ ଯାଉଛନ୍ତି। ବର୍ତ୍ତମାନ କଣ ହେଇଛି? ମୋତେ ମାରି ପିଟିଛନ୍ତି। କୋଉଠି ମାରିଛନ୍ତି? ଏଇ ହାତକୁ ଦେଖନ୍ତୁ, ଦେଖନ୍ତୁ ତ ଏଇପରେ ହାତ ଖଣ୍ଡିଆ ଶାଢ଼ୀ ଫାଡ଼ି ହେଇ ଚିରି ଦେଇଛନ୍ତି। ସାର୍ ଯାଇକି, ବଡ଼ ସାର୍ ଯାଇକି ତାଙ୍କୁ ନେଇକି ଆସିଲେ। କାହିଁକି ମାରିଲେ ଆପଣଙ୍କୁ? ମୁଁ ଯାଇ ମନା କଲି, ମୁଁ କହିଲି ତମେ କାହିଁକି ଷ୍ଟେ ଅର୍ଡ଼ର ହେଇଛି, କାହିଁକି ଯାଇ ତମେ କାମ କରୁଛ? ଏଇ କଥା କହିଲାକୁ ସେ ବୋପା ପୁଅ ଝିଅ ସମସ୍ତେ ମମତ ଆୟୁବ ଆଉ ଅକ୍ଲିମା ବିବି, ତାମିମ ବିବି, ତାମିମ ବେଗମ ଆଉ ଜାକିରିଆ ମମତ। କୋଉ କୋଉ ଜାଗାରେ ମାରିଲେ, କେମିତି ମାରିଲେ? ମତେ ଏକଦମ ଭିଡ଼ିକି ଏତେ ମୋତେ ବାଉଁଶରେ ପକେଇଦେଲେ, ଏଠି ଏଇ ଖଣ୍ଡିଯାଇଛି, ଏଠି ଏଇ ମାଡ଼ ହେଇଯାଇଛି, ଆଉ ଏ ଗୋଡ଼ରେ ହେଇ ମୋଡ଼ି ହେଇଯାଇଛି। ଆପଣ ଥାନାରେ ଅଭିଯୋଗ କରିଛନ୍ତି? ହଁ, ଥାନାରେ ଅଭିଯୋଗ। ଥାନାରେ ଅଭିଯୋଗ ପାଗା ଫାଣ୍ଡି ସାର୍ ଯାଇକି ତାଙ୍କୁ ନେଇକି ଆସିଲେଣି। କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।